ନାମାଙ୍କନ ଦାଖଲ ପରେ ହିମାଂଶୁଙ୍କର ଅଭୂତପୂର୍ବ ରୋଡ୍ ଶୋ। ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ସମୟରେ ହିମାଂଶୁ ଶେଖର ସାହୁଙ୍କ ଅଭୂତପୂର୍ବ ରୋଡ୍ ଶୋ ଦେଖିବାକୁ ମିଳିଥିଲା। ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ ପରେ ହଜାର ହଜାର ସମର୍ଥକମାନେ ତାଙ୍କୁ ଯାଜପୁର କୁଆଖାଇ ନିକଟରୁ ପାଛୋଟି ଆଣିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ତାଙ୍କ ସମର୍ଥକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ରାଲି କୁଆଖାଇରୁ ଆରମ୍ଭ ହୋଇ ମହାବିନାୟକ ମନ୍ଦିର ଅଭିମୁଖେ ବାହାରିଥିଲା। ପଚାଶ ହଜାରରୁ ଅଧିକ ସମର୍ଥକ ସାମିଲ ହୋଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ସମର୍ଥକଙ୍କ ଭିତରେ ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ରାସ୍ତା ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକେ ତାଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ। ହିମାଂଶୁଙ୍କର ଏଭଳି ରୋଡ୍ ଶୋ ଦେଖି ରାଜନୈତିକ ସମୀକ୍ଷକ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ସିଧା ସିଧା କହି ରଖୁଛି, ଏମାନେ କୌଣସି କର୍ମୀ ନୁହେଁ, ଏମାନେ ହେଉଛନ୍ତି ଧର୍ମଶାଳାର ଜଣେ ଜଣେ ସଂଗ୍ରାମୀ ଯୋଦ୍ଧା। ଧର୍ମଶାଳା ଏବେ ପରିବର୍ତ୍ତନ ମୁଖ୍ୟ, ଏହା ଦିନକୁ ଦିନ ପରିବର୍ତ୍ତନ ହେଉଛି। ଆପଣମାନେ ସିଧା ସିଧା ମୁଁ କହି ରଖୁଛି ଆଜ୍ଞା, ଆପଣମାନେ ବିଗତ ଦିନରେ ଯେଉଁ ଭାରତୀୟ ଜନତା ପାର୍ଟିର ଟିକେଟ୍ ମିଳିବା ନ ମିଳିବା ଉପରେ ଗୋଟେ ଯେଉଁ ବହୁତ ଚର୍ଚ୍ଚା ଚାଲିଥିଲା ଆଜ୍ଞା, ଆଜି ସିଧା ସିଧା ମୁଁ କହୁଛି ସ୍ୱାଧୀନ ଭାବରେ ନୋମିନେସନ୍ କରୁଛୁ। କାଲି ବି ଭାରତୀୟ ଜନତା, କାଲି ବି ଶେଷ ଦିନ ଅଛି ନୋମିନେସନ୍ର, କାଲି ବି ଭାରତୀୟ ଜନତା ପାର୍ଟି ଦେଲେ ବି ଭାରତୀୟ ଜନତା ପାର୍ଟି ଲଢ଼ିବୁ, ନଦେଲେ ବି ଏହି ସ୍ୱାଧୀନଟା କାୟମ ରହିବ, ଏହି ସ୍ୱାଧୀନ ଲଢ଼େଇ ଲଢ଼ିବୁ। ଆଜି ସମସ୍ତେ ଯାଇଥିବା ସମଗ୍ର ଏ ଯେଉଁ ସମ୍ବର୍ଦ୍ଧନା ମୋତେ ଦେଲେ, ଭାବ୍ୟ ସମ୍ବର୍ଦ୍ଧନା ଦେଲେ, ଆଜି ତିରିଶରୁ ଚାଳିଶ ହଜାର ଲୋକ ଏମାନେ ସମସ୍ତେ ଧର୍ମଶାଳାର ପରିବର୍ତ୍ତନ ପାଇଁ ହାହାକାର ପରିସ୍ଥିତିକୁ ଆଡ଼େଇକି ଆଗକୁ ଆସିକି ସମସ୍ତେ ଲଢ଼ୁଆ ଯୋଦ୍ଧା ଆସିଯାଇଛନ୍ତି। ତେଣୁ ଏଇଟା ପ୍ରମାଣିତ ହୋଇଯାଉଛି ଯେ ଧର୍ମଶାଳା ପରିବର୍ତ୍ତନ ହୋଇସାରିଲାଣି, ନବେ ଦଶରେ ପରିବର୍ତ୍ତନ ହେଲାଣି। ବିଜୁ ଜନତା ଦଳକୁ 10% ଭୋଟ, 90% ଭୋଟ, ସ୍ୱାଧୀନ ଭୋଟ, ସ୍ୱାଧୀନ ଧର୍ମଶାଳା। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ।